ଚିତା ଲାଗି ଅମାବାସ୍ୟା ଶ୍ରୀମନ୍ଦିରରେ ଆଜି ଶ୍ରୀବିଗ୍ରହ ମାନଙ୍କର ଲଲାଟରେ ଚିତା ଲାଗି କରାଯିବ, ଯାହା ଦେବସ୍ନାନ ପୂର୍ଣ୍ଣିମା ଦିନ ଉଲାଗି କରାଯାଇଥିଲା। ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀବିଗ୍ରହ ମାନଙ୍କର ମସ୍ତକରୁ ଚିତା ବାହାର କରାଯାଇଥାଏ ଏବଂ ରଥଯାତ୍ରା ପରେ ଶ୍ରାବଣ ଅମାବାସ୍ୟା ଦିନ ପୁଣି ଥରେ ଚିତା ଲାଗି କରାଯାଇଥାଏ, ପରବର୍ତ୍ତୀ ଦେବସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଶ୍ରୀଜଗନ୍ନାଥଙ୍କ ମସ୍ତକରେ ହୀରା ଖଚିତ ଧଳା ଚିତା, ଶ୍ରୀ ବଳଭଦ୍ରଙ୍କର ମସ୍ତକରେ ନୀଳା ଖଚିତ ନୀଳଚିତା ଏବଂ ଦେବୀ ସୁଭଦ୍ରାଙ୍କର ମସ୍ତକରେ ମାଣିକ୍ୟ ଖଚିତ ନାଲି ଚିତା ଲାଗି ହୁଏ। ପତି ମହାପାତ୍ର ସେବାୟତ ଏହି ଚିତାକୁ ସଂସ୍କାର କରିବା ପରେ ଦଇତାପତି ସେବାୟତ ଶ୍ରୀବିଗ୍ରହଙ୍କର ମସ୍ତକରେ ତାକୁ ପରିଧାନ କରାଇଥାନ୍ତି। ତେବେ ଯେ ନିଖିଳ ବିଶ୍ୱର ଅଧୀଶ୍ୱର, ତାଙ୍କ ପାଇଁ ଏ ଚିତାର ଆବଶ୍ୟକତା କ'ଣ? ସେ ତ ଏମିତିରେ ବି ସମଗ୍ର ସୃଷ୍ଟିରେ ଖୁବ୍ ପରିଚିତ, ଖୁବ୍ ଅନ୍ତରଙ୍ଗ। ତାଙ୍କୁ ଟିକେ ଦେଖିବା ପାଇଁ ଗୁଣ୍ଡିଚା ଜାତରେ ଜନସମୁଦ୍ର ସୃଷ୍ଟି ହୋଇଯାଏ। ତେବେ ଚିତା ଲାଗି ରୂପ ବା ବେଶଭୂଷାର ଚାକଚକ୍ୟ ପାଇଁ ଉଦ୍ଦିଷ୍ଟ ନୁହେଁ, ପ୍ରଭୁଙ୍କ କପାଳକୁ ବିମଣ୍ଡିତ କରିବା ପାଇଁ ମଣିଷର କ୍ଷୁଦ୍ର ପ୍ରୟାସ। ଯେ ଅନ୍ୟର କପାଳ ଲିଖନ କରିଛନ୍ତି, ତାଙ୍କ କପାଳକୁ ସଜେଇବା ପାଇଁ ମଣିଷର ଏହା ଏକ ଆରାଧନା। ଯାତ୍ରା ଭାଗବତରେ କୁହାଯାଇଛି, ଶ୍ରାବଣେ କୃଷ୍ଣପକ୍ଷେତୁ ଦର୍ଶପ୍ରାପ୍ତେ ଶୁଭଦିନେ ଲଲାଟ ଭୂଷଣଂ ଯାତ୍ରାଂ ଜଗନ୍ନାଥସ୍ୟ କାରୟେତ୍। ଶ୍ରାବଣ ମାସର ଅମାବାସ୍ୟା ତିଥିରେ ଶ୍ରୀଜଗନ୍ନାଥଙ୍କ ଲଲାଟରେ ଅଳଙ୍କାର ଅର୍ପଣ ନ କଲେ ବର୍ଷକର ପୁଣ୍ୟ କ୍ଷୟ ହୋଇଯାଇଥାଏ। ଶ୍ରୀଜଗନ୍ନାଥଙ୍କର ଚିତା ପ୍ରଦୀପ ଶିଖାକୃତି ହୋଇଥାଏ, ଶ୍ରୀ ବଳଭଦ୍ରଙ୍କର ଚିତା ପଦ୍ମାକୃତି ଏବଂ ଦେବୀ ସୁଭଦ୍ରାଙ୍କର ଚିତା ବର୍ତ୍ତୁଳାକାର ହୋଇଥାଏ। ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଚିତା ଲାଗି ଅମାବାସ୍ୟା ପର୍ଯ୍ୟନ୍ତ ପ୍ରଭୁଙ୍କ ମସ୍ତକରେ 16 ଚିତା ଥାଏ। ତାହା ଖୋଲିଦେଇ ରତ୍ନଖଚିତ ଚିତା ଲଗାଯାଏ। ସ୍କନ୍ଦ ପୁରାଣରେ ଅଛି, ଶ୍ରାବଣ ମାସୀ ସମ୍ପ୍ରାପ୍ତେ ଯୋଦ୍ଧର୍ଚୟେତ୍ କମଳାପତିମ୍ ନ ସ ଗର୍ଭଗୃହଂ ଜାତି ଯାବଦାଭୂତି ସମ୍ପ୍ଳବଂ। ଶ୍ରାବଣ ମାସରେ ଯେଉଁ ଲୋକ କମଳାପତିଙ୍କୁ ଲଲାଟ ମଣ୍ଡନ କରେ, ଅନନ୍ତ କାଳ ଯାଏ ତାର ପୁନର୍ଜନ୍ମ ହୁଏ ନାହିଁ। ତେବେ ଆମର ଲଲାଟ ଲିଖନ ଯେଉଁ ପ୍ରଭୁ କରନ୍ତି, ବର୍ଷର ଥରେ ତାଙ୍କ ଲଲାଟକୁ ସ୍ପର୍ଶ କରିଦେଲେ କି ଦେଖିଦେଲେ ଆମ ଲଲାଟର ଲିଖନ କାଳେ ପରିବର୍ତ୍ତନ ହୋଇଯିବ, ସେହି ବିଶ୍ୱାସରେ ଶ୍ରଦ୍ଧାଳୁ ଶ୍ରୀବିଗ୍ରହମାନଙ୍କର ଦର୍ଶନ କରିଥାନ୍ତି। ସେଥିରେ ପ୍ରାପ୍ତିର ନିଶା ନଥାଏ କି ପ୍ରତିପତ୍ତିର ଲୋଭ ବି ନଥାଏ। ପ୍ରଭୁଙ୍କ କପାଳରେ କ'ଣ ଲେଖା ଅଛି, ତାକୁ ପଢ଼ିବାର ଇଚ୍ଛାକୁ ସମ୍ବରଣ କରିପାରେ ନା ଭକ୍ତ। ଏଣୁ ପ୍ରଭୁଙ୍କ ଶ୍ରୀମୁଖକୁ ସେ ଚାହେଁ। ପ୍ରାଚୀନ କବି ଚଣ୍ଡୀଦାସ ଗାଇଛନ୍ତି ସେ ଭକ୍ତିର ପରିପ୍ଳବ ରସକୁ। ଦେଖିବ କଳା ଧବଳ ରୂପ, ଦେଖିଲେ ଖଣ୍ଡଇ ଏ ଭବ ତାପ, ଚଞ୍ଚଳା ଯାହାଙ୍କ ପାଦେ ପରିଚାରି, ତାହାଙ୍କ ଦର୍ଶନେ ନରହେ ପାପ। ନର ଦେହ ବହି କହିତ ନୁହଁଇ, ସୃଜି ସଂହାରୁଚି ଆପକୁ ଆପ। ଯେହେତୁ ସୃଷ୍ଟି ପ୍ରକ୍ରିୟା ତାଙ୍କର, ଧ୍ୱଂସ ପ୍ରକ୍ରିୟା ତାଙ୍କର, ଏ ଲୀଳା ତାଙ୍କର ଦୈନନ୍ଦିନ କାର୍ଯ୍ୟ। ସେଥିରେ ବିଶ୍ୱମ୍ବର ଦାସର ପୁଅର କଟାମୁଣ୍ଡ ଯୋଡ଼ିବା ବି ଅଛି, ଆଉ ଝୋଲିଆ କବିରର ଘର ଭର୍ତ୍ତି କରିବାର ପ୍ରୟାସ ମଧ୍ୟ ଅଛି। ଯେତେବେଳେ ସାଧୁମାନଙ୍କୁ ଘିଅ ଭାତ ଦେବା ପାଇଁ ପଇସା ନଥିବାରୁ ପୁତ୍ର ରଘୁନାଥ ସହ ବିଶ୍ୱମ୍ବର ଦାସ ଚୋରି କରିଛି, ଆଉ ଚୋରି କରୁଥିଲା ବେଳେ ପୁତ୍ରର ମସ୍ତକ ସ୍କନ୍ଧଚ୍ୟୁତ ହୋଇଛି, ଭଗବାନ ସେ କଟାମୁଣ୍ଡ ଯୋଡ଼ିଛନ୍ତି। ଯେତେବେଳେ ଝୋଲିଆ କବିର ଘରେ ଖାଇବାକୁ ନାହିଁ, ଭାତ ତିଅଣ ନାହିଁ, ପ୍ରଭୁ ଭାରୁଆ ହେଇ ଘରେ ସବୁ ଜିନିଷ ଭରି ଦେଇଛନ୍ତି, ପହଞ୍ଚେଇ ଦେଇଛନ୍ତି। ସମସ୍ତଙ୍କ କପାଳ ଯେମିତି ତାଙ୍କର, ତାଙ୍କ କପାଳରେ ମଧ୍ୟ ସମସ୍ତଙ୍କର ସେତିକି ଅଧିକାର। ଏହା ହିଁ ଆଜିର ପ୍ରଣୀତ ବକ୍ତବ୍ୟ।